ନମସ୍କାର ବନ୍ଧୁଗଣ, ମୋର ଆଜିର କବିତାର ଶୀର୍ଷକ ମୁଁ ଉତ୍କଳ କହୁଛି। ବୀରର ରକତେ ମଶରୀର ପୃଷ୍ଠ, ବୀରର ରକତେ ମଶରୀର ପୃଷ୍ଠ, ବାସ୍ନା ଆଜି ବି ବହୁଛି। ରାଜନୀତି ପଙ୍କେ କଳୁଷିତ ହୋଇ, ରାଜନୀତି ପଙ୍କେ କଳୁଷିତ ହୋଇ ଆଜି ମୁଁ ଚିତ୍କାର କରୁଛି। ମୁଁ ଉତ୍କଳ କହୁଛି, ମୁଁ ଉତ୍କଳ କହୁଛି। ଉତ୍ତରୁ ଦକ୍ଷିଣ ପୂର୍ବରୁ ପଶ୍ଚିମ ମୋ ଦେହ ଛିନ୍ନ ହୋଇଛି। ଉତ୍ତରୁ ଦକ୍ଷିଣ ପୂର୍ବରୁ ପଶ୍ଚିମ ମୋ ଦେହ ଛିନ୍ନ ହୋଇଛି। ଖଣି ପ୍ରାକୃତିରେ ପରିପୂର୍ଣ୍ଣ ହୋଇ ତଥାପି ଶ୍ରୀହୀନ ଦିଶୁଛି। ମୁଁ ଉତ୍କଳ କହୁଛି, ମୁଁ ଉତ୍କଳ କହୁଛି। ଉଡ୍ର କସଳ କଳିଙ୍ଗ ଓ ଓଡ଼ିଶା, ଉଡ୍ର କସଳ କଳିଙ୍ଗ ଓ ଓଡ଼ିଶା, କେତେ ନାମ ମୁଁ ପାଇଛି। କଳିଙ୍ଗ ପରି ଯୁଦ୍ଧକୁ ଆଖି ଆଗେ ସାକ୍ଷୀ ହୋଇ ତ ଦେଖିଛି। ମୁଁ ଉତ୍କଳ କହୁଛି, ମୁଁ ଉତ୍କଳ କହୁଛି। ବିକାଶର କେତେ ନଗ୍ନ ଚିତ୍ର ଆଜି ମୋ ଦେହେ ଛନ୍ଦି ହୋଇଛି। ବିକାଶର କେତେ ନଗ୍ନ ଚିତ୍ର ଆଜି ମୋ ଦେହେ ଛନ୍ଦି ହୋଇଛି। ଅଧିବାସୀ ମୋର ପେଟ ପାଇଁ ତାର ପ୍ରବାସେ ଦାଦନ ଖଟୁଛି। ମୁଁ ଉତ୍କଳ କହୁଛି, ମୁଁ ଉତ୍କଳ କହୁଛି। ଦାନ ମାଝି ବହେ ତା ସ୍ତ୍ରୀର ଶବକୁ କେତେ ମୁଁ ଗର୍ବ ପାଇଛି। ଜିତୁମୁଣ୍ଡା ଆଜି ଅଧିକାର ପାଇଁ ଭଉଣୀ କଙ୍କାଳ ବହୁଛି। ମୁଁ ଉତ୍କଳ କହୁଛି, ମୁଁ ଉତ୍କଳ କହୁଛି। ଫେରାଇ ଦିଅ ମୋ ହୃତ ଗୌରବ, ଅନେକ ଦୁଃଖ ସହିଛି। ଫେରାଇ ଦିଅ ମୋ ହୃତ ଗୌରବ, ଅନେକ ଦୁଃଖ ମୁଁ ସହିଛି। ରାଜନୀତି କରି ସବୁ ତ ଖାଇଲ, ତଥାପି ମୁଁ ତ ହସୁଛି। ମୁଁ ଉତ୍କଳ କହୁଛି, ମୁଁ ଉତ୍କଳ କହୁଛି। ନମସ୍କାର, ଜୟ ଜଗନ୍ନାଥ।